ପ୍ରକୃତରେ ନିଜର ହୋଇଥାନ୍ତି ସିଏ ଯିଏ ଖରାପ ସମୟରେ ନିଜର ହୋଇ ସାଥିରେ ଠିଆ ହୋଇଥାନ୍ତି। ସିଏ ନୁହେଁ ଯିଏ ଖରାପ ସମୟରେ ସୁଯୋଗ ନେଇ ନିଜର ଫାଇଦା ଉଠେଇଥାନ୍ତି। କ୍ୟାମେରା ତା ଫଟୋ ତିଆରି କରେ କିନ୍ତୁ ନିଜର ପ୍ରକୃତ ଇମେଜ ନିଜକୁ ତିଆରି କରିବାକୁ ପଡେ। ଯେତେ ଦିନ ଯାଏ ବଞ୍ଚିଛ ଟିକେ ହରିନାମ ତୁଣ୍ଡରେ ନିଅ। ମନେ ରଖ, ରାମ ନାମ ସତ୍ୟ। ମରିବା ପୂର୍ବରୁ ଆଉ ମରିଯିବା ପରେ ମଧ୍ୟ କେହି କାହାରି ନୁହେଁ। ଯେବେ ମନେ ଭରିଯାଏ ସେତେବେଳେ ଲୋକ ମନେ ପକେଇବା ବି ଭୁଲିଯାଆନ୍ତି। ଭଗବାନ ଆଉ ମଣିଷ ଭିତରେ ଏତିକି ଫରକ କି ଭଗବାନ ଶରୀରରୁ ପଥର ଆଉ ମଣିଷ ହୃଦୟରୁ ପଥର। ଗୋଟେ ସ୍ତ୍ରୀ ସେତେବେଳେ ହାରି ନଥାଏ ଯେତେବେଳେ ଦୁନିଆ କି ସମାଜ ବି ତାଙ୍କ ସହ ନଥାଏ। ଗୋଟେ ସ୍ତ୍ରୀ ସେତେବେଳେ ହାରିଥାଏ ଯେତେବେଳେ ତାଙ୍କ ଜୀବନ ସାଥୀ ତାଙ୍କ ବିଶ୍ୱାସ ନ କରି ଆଉ ସମସ୍ତଙ୍କୁ ବିଶ୍ୱାସ କରେ। ନା ବୁଦ୍ଧ ସବୁ ସୁଖ ସବୁ ସମ୍ପତ୍ତି ଆଉ ସମସ୍ତ ଭୋଗ ବିଳାସକୁ ଛାଡ଼ିଦେଲେ କେବଳ ଶାନ୍ତିର ସନ୍ଧାନରେ। ଆଉ ଆମେ ଛାଡ଼ି ଦଉଛେ କେବଳ ସୁଖ ଆଉ ସମ୍ପତ୍ତି ଲାଳସରେ। ସବୁ କର ବନ୍ଧୁଗଣ, କେବେ ସରଳ ଲୋକଙ୍କୁ ହୃଦୟରେ ଆଘାତ ଦିଅନି। ସେ ପ୍ରତି ଉତ୍ତର ତ ଦିଅନ୍ତି ନାହିଁ କିନ୍ତୁ ସୁଯୋଗ ଦେଖି ଆପଣଙ୍କ ଠାରୁ ଏତେ ଦୂରକୁ ଚାଲିଯାଆନ୍ତି କି ଆପଣ ଡାକିଲେ ବି ଆଉ ଫେରନ୍ତି।